ଯିବା ଆମେ, ନାଚି ଯିବା ଆମେ, ମୃତ୍ୟୁଞ୍ଜୟୀ ଯୀଶୁଙ୍କ ନାମେ। ମରଣ ବିଜୟୀ ଯୀଶୁ ସାରା ଜଗତର, ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଏହି ମୋର ତୋର। ପିଲାତଙ୍କ କାଳେ କ୍ରୁଶବିଦ୍ଧ ହୋଇ ନିଜ ଜୀବନ ସେ ଦେଲେ। 3 ଦିନ ପ୍ରଭୁ କବରରେ ରହି ପୁନରୁତ୍ଥିତ ସେ ହେଲେ। ପିଲାତଙ୍କ କାଳେ କ୍ରୁଶବିଦ୍ଧ ହୋଇ ନିଜ ଜୀବନ ସେ ଦେଲେ। 3 ଦିନ ପ୍ରଭୁ କବରରେ ରହି ପୁନରୁତ୍ଥିତ ସେ ହେଲେ। ମୃତ୍ୟୁଞ୍ଜୟୀ ରାଜା ଉଡ଼ାଇ ସେ ଧ୍ୱଜା ଆମ ସଙ୍ଗେ ରହିବେ ସଦା। ମୃତ୍ୟୁଞ୍ଜୟୀ ରାଜା ଉଡ଼ାଇ ସେ ଧ୍ୱଜା ଆମ ସଙ୍ଗେ ରହିବେ ସଦା। ମରଣ ବିଜୟୀ ଯୀଶୁ ସାରା ଜଗତର, ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଏହି ମୋର ତୋର। मरियम शून्य कबरकु देखि आचंबित से जे हेले। 12 शिष्य मध्य थाई आसी माता ए महासंवाद देले। हाँ, मरियम शून्य कबरकु देखि आचंबित से जे हेले। 12 शिष्य मध्य थाई आसी माता ए महासंवाद देले। खोलिछि दुआर जीशुଙ୍କ कबर, देख उठिले जीशु मोर। खोलिछि दुआर जीशुଙ୍କ कबर, देख उठिले जीशु मोर। मरण विजयी जीशु सारा जगतर, मृत्युञ्जयी प्रभु जीशु ଏହି ମୋର ତୋର। ଗାଇ ଯିବା ଆମେ, ନାଚି ଯିବା ଆମେ, ମୃତ୍ୟୁଞ୍ଜୟୀ ଯୀଶୁଙ୍କ ନାମେ। ଗାଇ ଯିବା ଆମେ, ନାଚି ଯିବା ଆମେ, ମୃତ୍ୟୁଞ୍ଜୟୀ ଯୀଶୁଙ୍କ ନାମେ।